କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାର ଶେଷ ମୁଣ୍ଡରେ ରହିଛି ବିଲାଇଝୋଲା ଗାଁ। ଗାଁରେ ପରିବାର ସଂଖ୍ୟା କହିଲେ 30ରୁ ଅଧିକ ଏବଂ ଜନସଂଖ୍ୟା ପ୍ରାୟ 150। ବର୍ଷ ବର୍ଷ ଧରି ମୌଳିକ ସମସ୍ୟାକୁ ନେଇ ଅଭିଯୋଗ କଲେ ବି ଦାବି ପୂରଣ ହେଉନାହିଁ। ଗାଁ ଭିତରକୁ ଆସିବାକୁ ହେଲେ ଏମାନଙ୍କୁ ଲମ୍ତାପୁଟରୁ ଚାଲି ଚାଲି ଆସିବାକୁ ପଡ଼ୁଛି, କାରଣ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ କରାଯାଇଥିବା ବିଜୁ ଗାଁ ଗାଡ଼ି ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଶିକ୍ଷାର ବ୍ୟବସ୍ଥା ପାଇଁ ସ୍କୁଲଟିଏ ବି ନାହିଁ। ଖାଲି ଏତିକି ନୁହେଁ, ପାନୀୟ ଜଳ ପାଇଁ ଗାଁର ପାହାଡ଼ ଉପରେ ଗୋଟିଏ ଚୁଆ ଖୋଳି ସେଠାରୁ ପାଇପ ପକାଇ ଆଣି ପାଣି ପିଉଛନ୍ତି, କିନ୍ତୁ ତାହା ବି ଶୁଖିବା ଅବସ୍ଥାକୁ ଆସିଲାଣି। ଆବାସ କଥା ନ କହିଲେ ସରେ, ଗାଁରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପରିବାରକୁ ଆବାସ ଯୋଜନାରେ ସାମିଲ କରାଗଲା ନାହିଁ, ଯାହାଫଳରେ ପାହାଡ଼ ତଳେ ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ। ଆମର ଗାଁରେ କ'ଣ ସରକାରକେ ଜାନାଇଲେ କି କ'ଣ ସରପଞ୍ଚକେ ଜାନାଇଲେ ମିଶା ଇନ୍ଦିରାବାସ ଘର ବୋଲେ ହଁ ଦେଇଦେବୁ ବୋଲି ଲିଷ୍ଟ ଲେଖବାଇ ମାତ୍ର ଦେବାଟା ନାଇଁ, କି କ'ଣ ସେ ବିଡ଼ିଓ ପାଖରେ ଗାଲେ ମିଶା ପାଣି ପାଇଁ ଲେଖିଦେଲେ ମିଶା ହଁ ପଞ୍ଚାୟତ ବି ଆମର ସରପଞ୍ଚ ପଞ୍ଚାୟତରେ ପଠାଉଛି ବୋଲି ସେ ପଞ୍ଚାୟତରେ ବୋଲି ସେ କାଗଜ ଦେବାଟା କେନେକି ଆଜ୍ଞା, ମାତ୍ର କହିବାଟା ନା ମାତ୍ର ଶୁଣିବାଟା ମିଶା, ମାତ୍ର ଆମକୁ କାମ କରି ଦେଖାଇବାଟା ନାଇଁ। ଆମର ଗାଁରେ ଏବେ ପାଣି ନାହିଁ ନିହାତି, କି ଗରିବ ଲୋକ ଅଛ ବାଙ୍ଗା ଟୁଟା ଘରରେ ଅଛ କାକେ ଇନ୍ଦିରାବାସ ଘର ବୋଲି ଗୋଟେ ପାଉନାହାନ୍ତି ପାଣି। ଆମେ ଡଙ୍ଗର ଜଙ୍ଗଲରେ ବାବୁ ଆମକେ ନାଲା ତପି କରି ଆମ ଘରକେ 4-5 ହଜାର ଥଲି କରି ନାଲା ତପି ପିଲାମାନେ ଆଣିଲା, ଆମକେ ପାଣି ବେଶୀ ଅସୁବିଧା। ଥଲେ ଅଇଲା ବୁଢ଼ି ଅଞ୍ଚଳ ଉପରେ ଅଇଲା ଡଙ୍ଗର, ଆମେ ଖାଇଟା ଖାଇବୁ ବୋଲି ପିଲାମାନେ ଡାବୁ ଥଲି କରି ନାଲା ତପି ଆଣିକରି ସେ ଇତି ସେଟିଂ କଲା। ସେ ପାଣି ଇଟିକି ଇଟି ଖାଇଲେ କୁକୁଡ଼ା ଡାକ ଗଲା ଲୋକ ତା ଅଡ଼ିଲୁନି, ସକାଲ ପାଇଲେ ଗଲା ଲୋକ ଜାଗି ରହିକରି ବେଲ ବାର ହେଲେ ଆଇଲୁନି ଘରେ ଆସି ଜଲଫାନି କରି ଖାଇଲୁନି। ଆମର ସରପଞ୍ଚ କେ ନେତା କେ ସରପଞ୍ଚ ମେମ୍ବର ସବୁକେ ବୁଝାଇଲୁନି ଶୁଣାଇଲୁନି ମିଶା, ଆମକେ କ'ଣ ସରପଞ୍ଚ କରିଦେ ନା କ'ଣ ନେତା କରିଦେ। ଅବିଭକ୍ତ କୋରାପୁଟର ସବୁ ଜିଲ୍ଲାର ସୀମାନ୍ତ ଗ୍ରାମର ଏ ଦୃଶ୍ୟ। ଏହି ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ସରକାରଙ୍କ ନଜର ଅଛି ନା ଏଠିକାର ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଛି? ପ୍ରତିଷ୍ଠା ଘରକୁ ନେଇକି ସେ ଲୋକ ଛାନ୍ଦା କରିକି 1000-2000-1500 ଯାହା ଛାନ୍ଦା କରିକି ସେ ପାଇପ୍ ଲଗାଇକି ଆଣିକି କୁଣ୍ଡି ଗୋଟେ ବନେଇଛନ୍ତି, ତାହିଁରୁ ବି ଆଜି ଖରାଦିନ ପାଣି ସମସ୍ୟା, ପାଣି ମିଳୁନାହିଁ, ସେ ସମସ୍ୟା ହିସାବରେ ଗାଁ ଲୋକ ଆଜି କାନ୍ଦିକି ରହୁଛନ୍ତି। ଗାଁ ଗାଁକୁ ବୁଲିକି ଦେଖୁଛୁ ଯେଉଁ ରାସ୍ତାଘାଟ ଫାଡ଼ୁଆର ସମସ୍ୟା, ଫାଡ଼ୁଆ ପଞ୍ଚାୟତର କି ଯେଉଁଠି ମିଶା ଆମର ପାଣିର ସମସ୍ୟା, ଘରର ସମସ୍ୟା, ଚାଉଳ ଗୋଟେ ଆଣିକି ପହଞ୍ଚାଇ ଦେଉଛି ସରକାର, ଆଉ ତାପରେ କିରୋସିନି ବି ଠିକ୍ରେ ପାଇପାରୁନାହାନ୍ତି କେଉଁ ଜାଗାରେ ବି କିରୋସିନି, ଆଜି ଯାଏଁ ଖାଲି କାତାରେ ଇସ୍ୟୁ ହେଉଛି, ମାତ୍ର ସେ ସମସ୍ୟାଟା କେବେ ବି କରିପାରୁନାହାନ୍ତି। ଏବେ ସୀମାନ୍ତରେ ଯୁଝି ହେଉଛନ୍ତି ଅନେକ ସୀମାନ୍ତବାସୀ, ବାରମ୍ବାର ଅଭିଯୋଗ ପରେ ବି ନାନା ସମସ୍ୟାର ସମାଧାନ କରୁଛି ପ୍ରଶାସନ ନା ସମସ୍ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଖୋଦ ରାଜ୍ୟ ସରକାର। ତେ ଭବିଷ୍ୟତରେ ଏମାନଙ୍କୁ ମିଳିବ କି ଏମାନଙ୍କ ମୌଳିକ ଅଧିକାର ନା ଆଶା ଅଭିଳାଷରେ ବିତିଯିବ ଅନେକ ବର୍ଷ, ତାହା ଦେଖିବାକୁ ବାକି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।